त्रयंबकं जजामहे सुगंधि पृष्टिवर्धनम् उर्वारुकमीम बंधनात् मृत्युर्मुखीम अमृतात् गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, आपण माने अति भल पाउथिबा पवित्र साधु बाणीर ए पवित्र परिसर को, ए पावन परिसर को आपण मानको स्वागत। आज्ञा, आज साधु बाणी माध्यम रे आमे जो भल कथाटिए रखिचु, सुंदर कथाटिए, कौन ए कथाटी? आज्ञा, कोपे बर कि तपे बर, प्रभुंकर कृपा कोप सबु अटे एक, कृपा हेउ अबा कोप पातिबी मस्तक। हैं भगवान जदि कृपा करंती जेतिकी फल मिले, जदि कोप करंती सेतिकी फल मिले। हाँ, प्रभुंकर क्रोधटा जेमिति प्रभुंकर कृपा भी सेमिति। भगवान सबुबेले समस्तंकु करुणा ही करिथांती, कल्याण ही करिथांती। केतेबेले विचार करंतिनि ए भक्त मते कम डाकुचि सी मो संतान नुह, ए भक्त मते बेसी डाकुचि सी मो संतान, मु ताकु अधिक बर देबी, केबे भी भावंतिनि। तांक दृष्टि रे समस्ते समान, से समस्तंकु समान भावरे ग्रहण करंती और समस्तंकु समान दृष्टि रे ही देखि थांती। एहला भगवानकर नीति। सेइतिपई कह जाय छि प्रभुंकर कृपा कोप सबु अटे एक, कृपा हेउ अबा कोप पातिबि मस्तक। तमे कृपा कर चाहे कोप कर, मो मुंड पाति देबी प्रभु। लोकमानंकर जेतेबेले संतान संतति न हुए से माने शिव मंदिर रे जाई अधिया पड़ती, धारणा दियंती, शिवंक अभिषेक महाअभिषेक करती, शिवंक पाखरे पूजा करती। कारण समस्तंकर धारणा जे शिव ही केवल संतान दे पारती, यहाँ सत्य। कहीं कहले भागवत लेखा ही अकर्मा दानी से बोलती कर्मे नथिले जाचि दियंति। शिव होचंति अकर्मा दानी, जदि कर्मरे नथिबो भाग्यरे नथिबो तथापि जाचिकि देबा बाला ठाकुर होचंति केवल शिव। आशुतोष परा अल्पेके संतुष्ट, बेसी चाहंतिनि सिए, बेलपत्रटिए चढ़ई दियो तो खुश, दुदुरा फुलटिए चंपा फुलटिए चढ़ई दियो बहुत खुश, हलदी रे टिके क्षीर मिसेक लिंग उपर ढाली दियो बहुत खुश, बस किछि आवश्यक नहीं, अल्पे के संतुष्ट। आउ जो मानंकर संतान संतति नहीं से माने विशेष भाव रे शिवंकु ही पूजा करंती। सत एटा आज्ञा, मु जो कथाटी कहूँ आपण मानंकु, गोटे गाँव रे गोटे शिव मंदिर, ए शिव मंदिर पाखरे दुई जन नीति आसिकी अधिया पड़ती आउ पूजा करती। दुई जन किए, जड़े ब्राह्मण आउ जड़े केउट माछ धरे केउट, आउ जड़े वेदांग ब्राह्मण वेदांगी ब्राह्मण जड़े दुई जन। कारण दुई जनकर एका अवस्था, ये ब्राह्मण टीर पिला छुआ नहीं, किए केउट टीर पिला छुआ नहीं। उभय आसिकी शिवंक पाखरे गुहारी करती, अधिया पड़ती, ठाकुरे संतान टीए दियो आम वंश रक्षा हो। उभय शिव शुणती आज्ञा, बर्षे गला, दि वर्ष गला, आठ वर्ष, दस वर्ष गला, कहारी किछि हेलानी, किंतु एमाने पूजा करी चालिचंती प्रत्येक दिन शिवंकु गुहारी करंती, महामृत्युंजय मंत्र पढ़ंती ब्राह्मण, ओम त्रयंबकम जजामहे सुगंधि पृष्टिवर्धनम अर्वारुकमीम बंधनात् मृत्युर्मुखीम अमृतात्। प्रत्येक दिन पढ़ंती गायत्री, पढ़ंती शिवंकर गायत्री पढ़ंती, ओम तत्पुरुषाय विद्महे महादेवाय धीमहि तन्नो रुद्रो प्रचोदयात्, पढ़ंती प्रत्येक दिन पढ़ंती। बार वर्ष बीतीगला, ए केउट दिने रागिला,
ହେଲା କଥାରେ କହନ୍ତି ବାର ବରଷ କଲେ ସେବା ଗୁରୁ କହିଲେ କିଛି ଦେବା, ତମେ କିଏ ଗୁରୁ ହେଇଛ? ଶିବଙ୍କୁ ଅନେଇକି କହୁଛି ତମେ କିଏ ଗୁରୁ ହେଇଛ? ମୁଁ ବାର ବର୍ଷ କାଳ ତମର ସେବା କଲିନି, କେତେ ପୂଜା କରୁଛି, କେତେ ଗୁହାରି କରୁଛି, କେତେ ଅଧିଆ ପଡ଼ୁଛି, ମୋତେ ପୁଅଟିଏ ଏପର୍ଯ୍ୟନ୍ତ ଦେଲନି। ହଉ ଆଜି ମୁଁ ଆସେ, ଆଜି ତମ କଥା ବୁଝୁଛି ଠାକୁରେ। ଦେଖନ୍ତୁ ଇଏ ତ ମୂର୍ଖ ଲୋକ ନା, କେଉଟ ବଜାରକୁ ଗଲା, ଟୋକେଇଆ ମାଛ ଧଇଲା, ଗୋଟେ ଟୋକେଇରେ ଟୋକେଇଆ ମାଛ ଧଇଲା, ପେଟେ ମଦ ପିଇଲା, ଆସିଲା ସିଆଡ଼ୁ ଢଳି ଢଳି ଆସିଲା, ଶିବ ମନ୍ଦିର ଦୁଆର ମୁହଁରେ ଠିଆ ହେଇକି ଅନେଇଲା, ଜୋରେ ବଡ଼ ପାଟିରେ କହିଲା, ହେ ଶିବଶଙ୍କର। ଦେଖନ୍ତୁ କେଉଟ କହୁଛି, ବାର ବର୍ଷ କାଳ ତମକୁ ପୂଜା କଲି, ତମକୁ ସେବା କଲି, ତମର କେତେ ନୀତିନିୟମ ପାଳନ କଲି, ତମେ କଥା ଶୁଣିଲନି, ଆଜି ଶେଷ ଦିନ, ଆଉ ପାରିବି ନାହିଁ। ଆଜି ଯଦି ବର ଦବ ତ ଦବ, ନହେଲେ ଏଇ ଯେଉଁ ଟୋକେଇରେ ମାଛ ଟୋକେଇ ଆଣିଛି, ମାଛକୁ ତମରି ଲିଙ୍ଗ ଉପରେ ଢାଳିବି। ମଦ ଖାଇଛି ଆଜ୍ଞା, ମଦ୍ୟପି ଯେ ନୁହେଁ, ମଦ ଖାଇ ଧର୍ମ ଅଧର୍ମ ନ ଜାଣ ହିଁ ଅଛି କି ନାହିଁ, ନିଜ ଦେଇ କିଛି ତ ଜାଣିନି ନା। ଟୋକେଇଟା ଧରିକି ଯେତେବେଳେ ଭିତରକୁ ପଶିଲା, କେଉଟ ଶିବଲିଙ୍ଗ ଉପରେ ଟୋକେଇଟା ଢାଳିବ? ଶିବ ଚିନ୍ତା କଲେ କଲେ, ନାଇଁ ଇଏ ହବନି, ଇଏ ମାଛ ଟୋକେଇଟା ଆଣିକି ଏଇ କ୍ଷଣା ମୋ ଲିଙ୍ଗ ଉପରେ ଢାଳିଦେବ, ମୁଁ ମାରା ହେଇଯିବ ମୋ ଲିଙ୍ଗ, ନାଇଁ ହବନି। ଶିବ ମନ୍ଦିର ଭିତରୁ ଥାଇକି କହିଲେ, ଢାଳିନି ରେ, ଢାଳିନି ମାଛକୁ, ଢାଳିନି ମୋ ଲିଙ୍ଗ ଉପରେ, ଯା, ଆଶୀର୍ବାଦ ଦଉଛି ତତେ, କଲ୍ୟାଣ କରୁଛି, ତୋର ସାତଟା ପୁଅ ହବ, ଯା, ଗୋଟେ ନୁହଁ ଦୁଇଟା ନୁହଁ। ପାର୍ବତୀ ପଚାରିଲେ, କହିଲେ ଠାକୁରେ ଇଏ କ'ଣ ହେଲା, କ'ଣ ହେଲା? କହିଲା ନାଇଁ ସେ କଥା ନୁହଁ ଯେ, ବ୍ରାହ୍ମଣ ନୀତି ଅଧିଆ ପଡ଼ୁଛି, ନୀତି ଗୁହାରି କରୁଛି, ଏପର୍ଯ୍ୟନ୍ତ ତାକୁ କିଛିଟେ ଦେଲନି, ଇଏ କେଉଟ ସାତଟା ପୁଅ ତାର ହବ, ତାକୁ ବର ଦେଲ, କ'ଣ ମାଛ ଢାଳିଦେବ ବୋଲି ମାଡ଼ ଭୟରେ, ଅପବିତ୍ର ହବା ଭୟରେ ଏ ବର ଦେଇଦେଲ? ଶିବ କହିଲେ, କହିଲେ ପାର୍ବତୀ ଶୁଣ, ମୁଁ ଆକୁ ସାତଟି ପୁଅ ଦେଲି, କିନ୍ତୁ ବ୍ରାହ୍ମଣକୁ ପୁଅ ଦେଇନି, କାହିଁ କହିଲ? ହେଲେ କାହିଁ ହେଲା ଶୁଣ, ଇଏ କେଉଟର ସନ୍ତାନ, କେଉଟର ଯେଉଁ ସାତଟି ପୁଅ ହେବେ କ'ଣ କରିବେ ଜାଣିଛ ନା କ'ଣ? ନା କିଏ ଡଙ୍ଗା ଚଲେଇବ ନଈରେ, କିଏ ଯାଇକି ଜାଲ ଧରିକି ନଈରେ ମାଛ ଧରିବ, କିଏ ଭିକ ମାଗିବ, କିଏ କାହା ଘରେ ଚାକିରି କରିବ, କିଏ କାହା ଘରେ ଯାଇକି ମୂଲିଆ କାମ କରିବ, କିନ୍ତୁ ବ୍ରାହ୍ମଣକୁ ଯେଉଁ ଛୁଆଟି ଦେବି ମୁଁ ତ ଖୋଜୁଛି ପାଉନି। ହେଲେ କାହିଁକି ନା ବ୍ରାହ୍ମଣକୁ ଯେଉଁ ସନ୍ତା ପୁଅଟି ଦେବି ବା ସନ୍ତାନଟି ଦେବି, ସିଏ ତ ଆଉ କିଛି କରିବନି ନା, ବେଦାଙ୍ଗୀ ହେବ, ନିହାତି ପାଠ ପଢ଼ିବ, ଜ୍ଞାନ ଧ୍ୟାନ ଥିବ, ସେଇଥିପାଇଁ ପରା ପୁଅଟିଏ ତାକୁ ଦେବି ବୋଲି ଭାବୁଛି, ଯେ ପୁଅଟି ପାଉନି ଏପର୍ଯ୍ୟନ୍ତ, କ'ଣ କରିବି ଆଉ? ପାର୍ବତୀ କହିଲେ ନାହିଁ ପ୍ରଭୁ ସେମିତି କରନି, ଯଦି କେଉଟକୁ ସାତଟି ଦେଲ, ଏ ବ୍ରାହ୍ମଣଟିକୁ ଗୋଟିଏ ହେଲେ ଦିଅ, କାହିଁ ଏମିତି କରୁଛ? ଶୁଣ, ବାପ ମା କେବେ ପକ୍ଷପାତ ବିଚାର କରନ୍ତିନି। ହଁ ଏ ବାପା ମାନେ, ଯେତିକି ମା ମାନେ ଶୁଣୁଛ, ଯଦି ତମର ପୁଅଟିଏ ଆଉ ଯୋଡ଼ିଏ ଝିଅ ଥବ, ତିନୋଟି ସନ୍ତାନ, ଯଦି ରାତିରେ କ୍ଷୀର ଗ୍ଲାସ୍ଟା ହେଇଥିବ, ସେ ସରଟାକୁ ପୁଅକୁ ଦେବ ଖାଇବାକୁ, ବାପା ତୁ ଏ ସରଟା ଖା, କାହିଁ ଏ ଝିଅ ଛୁଆ ସର ଖାଇ କ'ଣ କରିବ, ତୁ ଖା, ତୁ ପୁଅ, ତୁ ଖାଇଲେ ମଣିଷ ହବୁ, ବାପ ମାଆଙ୍କୁ ପୋଷିବୁ, ଇଏ ଭଲ ନୁହେଁ ଆଜ୍ଞା, ପୁଅ ଝିଅ ଉଭୟ ସମାନ। ଆପଣ ପୁଅକୁ ଯେତିକି ଭଲ ପାଉଛନ୍ତି, ଝିଅକୁ ମଧ୍ୟ ସେତିକି ଭଲ ପାଆନ୍ତୁ, ନିଶ୍ଚିତ ମଙ୍ଗଳ ହବ। ବ୍ରାହ୍ମଣକୁ ପୁଅ ଦେବେ ଶିବଶଙ୍କର, କେଉଟକୁ ଦେଇଛନ୍ତି ସାତ ପୁଅ, ବ୍ରାହ୍ମଣକୁ ଦେବେ ପୁଅ। ଏଇଠି ବ୍ରାହ୍ମଣକୁ ଡାକିଲେ ଶିବ, ହେ ବ୍ରାହ୍ମଣ, ତତେ ମଧ୍ୟ ବର ଦଉଛି, ତୋର ପୁଅଟିଏ ହବ, କିନ୍ତୁ ତୋ ପୁଅ ମାତ୍ର ବାର ବର୍ଷ ବଞ୍ଚିବ, କ'ଣ କହୁଛୁ? ବ୍ରାହ୍ମଣ କହିଲା, ଆଜ୍ଞା କିଛି ତ ନଥିଲା, ପୁଅଟିଏ ହେଲେ ହଉ, ସେ ବାର ବର୍ଷ ବଞ୍ଚୁ ଆଗେ, ତାପରେ ବିଚାର କରିବା, ଆପଣ ଦିଅନ୍ତୁ ଆଗେ ପୁଅଟିଏ। ଶିବ ଦେଲେ ପୁଅଟିଏ, ଆ ପୁଅ ବାର ବର୍ଷ ବଞ୍ଚିବ, କେଉଟର ସାତ ପୁଅ ହବ, କ'ଣ ହବ ତାପରେ, ବଢ଼ିଆ କଥା। ବିରତି, ବିରତି ପରେ ସ୍ୱାଗତ। ଭଗବାନ ଶିବ ବର ଦେଇଛନ୍ତି, କେଉଟର ହବ ସାତଟି ପୁଅ, ଆଉ ବ୍ରାହ୍ମଣର ହବ ଗୋଟିଏ ପୁଅ। ଛାଡ଼ି ଦିଅନ୍ତୁ କେଉଟ କଥା, ବ୍ରାହ୍ମଣ କଥାକୁ ଆସନ୍ତୁ, କିନ୍ତୁ ଭଗବାନ କହିଛନ୍ତି ବାର ବର୍ଷ ମାତ୍ର ବଞ୍ଚିବ ପୁଅ, ପୁଅଟିଏ ହେଲା ବ୍ରାହ୍ମଣର,
ଏଡ଼େ ସୁନ୍ଦର ପୁଅଟିଏ ହେଲା, ତାକୁ ଦେଖିବା ପାଇଁ ଗାଁ ସାରା ଲୋକ ସମସ୍ତେ ଆସିଲେ। କେଡ଼େ ସୁନ୍ଦର ପୁଅଟିଏ ବ୍ରାହ୍ମଣର ହେଇଛି, କେଡ଼େ ଗୁଲୁଗୁଲିଆ ହେଇଛି। ଆସ୍ତେ ଆସ୍ତେ ପୁଅଟି ବଡ଼ ହେଲା। ଆଜ୍ଞା, 10 ବର୍ଷରେ ଯେଉଁ ପାଠ ପଢ଼ିବା କଥା 5 ବର୍ଷରେ ସେ ପାଠ ପଢ଼ିଲା। ଦେଖନ୍ତୁ, ଏତେ ପାଠ ପଢ଼ିଲା 5 ବର୍ଷ ଭିତରେ। 5-7 ବର୍ଷ ବେଳକୁ ବେଦ, ବେଦାନ୍ତ, ଉପନିଷଦ ସବୁ ମୁଖସ୍ଥ କରିଦେଲା 5-7 ବର୍ଷ ଭିତରେ। ବ୍ରାହ୍ମଣ ପିଲା ସବୁ ପାଠରେ ପଣ୍ଡିତ ହେଇଗଲା 7-8 ବର୍ଷ ବେଳକୁ। ବାପା ଚିନ୍ତା କଲେ, ବ୍ରାହ୍ମଣ ଚିନ୍ତା କଲେ, ନାଇଁ ପୁଅର ବାହାଘର କରିବା। ଆଜ୍ଞା, ସେତେବେଳେ 10 ବର୍ଷରେ ଛୁଆ କନିଆ ବାହାଘର ହଉଥିଲା ନା, ବର 10-12 ବର୍ଷ ହେଇଥିବ, ଝିଅକୁ 4-5 ବର୍ଷ ହେଇଥିବ, ସେଇ ସମୟରେ ବାହାଘର ହଉଥିଲା, ଛୁଆ କନିଆ ବାହାଘର। ଯେତେବେଳେ 10 ବର୍ଷର ହେଲା ବାହାଘର କରିଦେବା। ଝିଅଟିଏ ଯୋଗାଡ଼ କଲେ, 5-7 ବର୍ଷର ଝିଅଟିଏ ଯୋଗାଡ଼ କଲେ। ଯେଉଁ ଝିଅଟିକୁ ଯୋଗାଡ଼ କଲେ ବାହାଘର କରିବା ପାଇଁ ବ୍ରାହ୍ମଣ ପୁଅ ସହିତ, ଏ ଝିଅଟି କ'ଣ କରେ ନା, ତା ବାପ ଘରେ ପ୍ରତ୍ୟେକ ଦିନ ରାତି 4ଟାରୁ ଉଠେ। ଛୋଟ ଛୁଆଟିଏ, ବ୍ରାହ୍ମଣ ଘରର ଝିଅ, କେତେ ସଂସ୍କାର ଦେଖନ୍ତୁ। ରାତି 4ଟାରୁ ଉଠିବ, ଗାଧେଇବ, ଗାଧେଇ ସାରି ତୁଳସୀ ଚଉରା ମୂଳରେ ଝୋଟି ପକେଇବ, ତାକୁ ଲିପାଲିପି କରିବ, ଝୋଟି ପକେଇବ, ତାପରେ ମୁଣ୍ଡିଆଟେ ମାରିବ, ତୁଳସୀ ମୂଳରେ ପାଣି ଟିକିଏ ଦେବ, ସେ ପାଣି ଟିକିଏ ପାଇବ। ସଂସ୍କାର ବାପା ମା ଶିଖେଇଛନ୍ତି ଛୁଆଟି ଦିନରୁ, ଏଇଆ କରିବୁ। ପ୍ରତ୍ୟେକ ଦିନ ଏଇଆ ହିଁ କରେ। ଆଉ ସୁନ୍ଦର ପଦ୍ମ ଫୁଲ ଆଙ୍କେ ଝୋଟିରେ, ସୁନ୍ଦର ପଦ୍ମ ଫୁଲ, ସୁନ୍ଦର ଝୋଟି, ଏମିତି ସବୁ ପକେଇବ ଏ ଝିଅ। ବାପା ମାନେ, ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ବୁଲିବାକୁ ଯାଆନ୍ତି, ସେ ପ୍ରତ୍ୟେକ ଦିନ ସେଇ ବାଟ ଦେଇକି ଯାଆନ୍ତି। ଗଲାବେଳେ ଝୋଟିକି ଦେଖନ୍ତି, ଆହା, ଏଡ଼େ ସୁନ୍ଦର ଝୋଟି କିଏ ପକେଇଛି, ଏଡ଼େ ସୁନ୍ଦର ଝୋଟିରେ ପଦ୍ମ ଫୁଲ କିଏ ଆଙ୍କିଛି। ନୀତି ମା ଲକ୍ଷ୍ମୀ ଦେଖନ୍ତି ଏ ଝିଅଟିର ଝୋଟି ପଦ୍ମ ଫୁଲ, କାହିଁ କହିଲେ, ମା ଲକ୍ଷ୍ମୀ ତ ପଦ୍ମ ଫୁଲକୁ ଭଲ ପାଆନ୍ତି ନା। ଲକ୍ଷ୍ମୀ ପୁରାଣ ବହିରେ ନାହିଁ ଆଜ୍ଞା, ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ବେନିପାଦ ରଖି ମାତ ପଦ୍ମେ ହେଲେ ଉଭା। ପଦ୍ମ ଫୁଲକୁ ମା ଲକ୍ଷ୍ମୀ ଭାରି ଭଲ ପାଆନ୍ତି, କାହିଁକି, ସେଇଥିପାଇଁ ପରା କହନ୍ତି ଲକ୍ଷ୍ମୀଙ୍କର ନାମ ଲକ୍ଷ୍ମୀ ପଦ୍ମାଳୟା, ପଦ୍ମା କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଧି ତନୟା ରମା। ବହୁତ ଭଲ ପାଆନ୍ତି ଏ ଝୋଟିକି ଦେଖି ମା ଲକ୍ଷ୍ମୀ। ନୀତି ଦେଖନ୍ତି ଆଉ ନୀତି ତାଙ୍କ ପାଟିରୁ ଆପେ ଆପେ ବାହାରି ପଡ଼େ। ଯେଉଁ ଝିଅଟି ଏ ଝୋଟି ପକଉଛି, ଯେଉଁ ଝିଅଟି, ଲକ୍ଷ୍ମୀ ତ ଦେଖିନାହାନ୍ତି ସେ ଝିଅ କିଏ, ଯେଉଁ ଝିଅଟି ଏ ପଦ୍ମ ଫୁଲ ଝୋଟିରେ ଆଙ୍କୁଛି, ମୁଁ ଆଶୀର୍ବାଦ କରୁଛି ସେ ଝିଅଟି ସବୁଦିନ ଅହ୍ୟ ସୁଲକ୍ଷଣୀ ହେଇଥାଉ। ଦେଖନ୍ତୁ ଲକ୍ଷ୍ମୀଙ୍କର ଇଏ ଆଶୀର୍ବାଦ, ସବୁଦିନ ଲକ୍ଷ୍ମୀ କହନ୍ତି ସେ ଝିଅଟି ଅହ୍ୟ ସୁଲକ୍ଷଣୀ ହେଇଥାଉ ଯେଉଁ ଝିଅ ଏ ଝୋଟି ପକଉଛି। ଏଇ ଝିଅ ସହିତ ବ୍ରାହ୍ମଣ ପୁଅର ବାହାଘର ଠିକ ହେଲା, ହେଇଗଲା ବାହାଘର। ବାହାଘର ସରିବା ପରେ ବୟସ ଗଢ଼ି ଚାଲିଲା। ଯେତେବେଳେ ବୟସ ଗଢ଼ି ଚାଲିଲା, ପୁଅର ଆସିକି 12 ବର୍ଷ ହେବାକୁ ଆଉ ଗୋଟିଏ ଦିନ ବାକି ଅଛି 12 ବର୍ଷ ପୁରିବାକୁ, ମାନେ 12 ବର୍ଷ ଯେଉଁ ଦିନ ପୁରିବ ସିଏ ମରିବ, ବାପା ମା ଜାଣିଛନ୍ତି ଏ କଥା, ଆଉ ଗୋଟିଏ ଦିନ ବାକି ଅଛି। ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଯାକ କାନ୍ଦୁଛନ୍ତି ଘରେ, ରାତି ପାହିଲେ ଆମ ପୁଅ ମରିବ, ଶିବଙ୍କ କଥା ତ ଅନ୍ୟଥା ହେବନି ନା। ବାପ ମାଙ୍କ ମନ ଏତେ ଦିନ ଚାଲିଗଲା ଚାଲିଗଲା, ରାତି ପାହିଲେ ପୁଅକୁ ହରେଇ ବସିବେ, ଇଏ କମ୍ ଦୁଃଖ ନୁହେଁ। ବାପା ମା କାନ୍ଦୁଛନ୍ତି, ବାବା ମାନେ ପୁଅ ମହାଜ୍ଞାନୀ ହେଇଛି ନା, ସେତେବେଳକୁ 12 ବର୍ଷର ପୁଅ ହେଲାଣି ମହାଜ୍ଞାନୀ। ଘର ଭିତରକୁ ଆସିଲା ପୁଅ, ଅନେଇଲା, ବାପା କାନ୍ଦୁଛନ୍ତି, ମା କାନ୍ଦୁଛି, ପଚାରିଲା କ'ଣ ହେଇଛି, କାହିଁ କାନ୍ଦୁଛ, ତମେ ତ କେବେ କାନ୍ଦନି, କ'ଣ ହେଇଛି ମା। ଏଇଠି ବାପା କହିଲେ, କହିଲେ ବାବାରେ, ଶିବଙ୍କ ପାଖରୁ ତତେ ବର ପାଇକି ଆମେ ପାଇଥିଲୁ, ଆଉ ଭଗବାନ ଶିବଶଙ୍କର କହିଥିଲେ ତୋର ଯେଉଁଦିନ 12 ବର୍ଷ ପୁରିବ ସେଇଦିନ ତୁ ମରିବୁ, ତତେ ପାଖରୁ ଅନ୍ତର କରିବାର କେତେ କଷ୍ଟ ସେ କଥା ଆମେ ବାପା ମା ହିଁ ଜାଣୁ, ତୁ କ'ଣ ବୁଝିବୁ। ପୁଅଟି କହିଲା, ଏଇ କଥା, ଆଚ୍ଛା ହଉ, ମୁଁ ଦେଖିବି ଜମ ମୋତେ ନବ ତ, ନା ହଁ ମୁଁ ଦେଖିବି ମୋତେ ଜମ କେମିତି ନବ। ଦେଖନ୍ତୁ କଲା କ'ଣ, ସିଧା ଚାଲିଲା, ତା ପୂର୍ବଦିନ ରାତି ଥାଉଁ ଥାଉଁ, ରାତି ପାହିଲେ ସିଏ ମରିବ,
ରାତି ଥାଉଁ ଥାଉଁ ଚାଲିଲା ଶିବଶଙ୍କରଙ୍କ ମନ୍ଦିର, ବସିଗଲା ମନ୍ଦିରରେ, ଆରମ୍ଭ କଲା ଜପ ଅଭିଷେକ, ମହା ଅଭିଷେକ ଆରମ୍ଭ କଲା। ଓଂ ଓଂକାର ବିନ୍ଦୁ ସଂଯୁକ୍ତମ ନିତ୍ୟଧ୍ୟାୟନ୍ତି ଯୋଗିନାଃ କାମଦଂ ମୋକ୍ଷଦଂ ଚୈବ ଓଂକାରାୟ ନମୋ ନମଃ। ନ ଜାତ ନୈବ ସମ୍ଭୁକ୍ତ ନ ଚ ଜାତି ପରାଦଭବ ନାନ ଶକ୍ତିଧରଂ ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପହରଂ ଦେବ ମକାରାୟ ନମୋ ନମଃ। ଶିବ ଶଙ୍କର ସନ୍ତଶ୍ଚ ଲୋକାନୁକୀର୍ତ୍ତିବର୍ଦ୍ଧକଂ ଶିବମେକ ପରଂ ବ୍ରହ୍ମ ଶିକାରାୟ ନମୋ ନମଃ। ଚାଲିଛ ଅଭିଷେକ ବାହନ ବୃଷଭଜସ୍ୟ ବାସୁକୀ କଣ୍ଠ ଭୂଷଣ ବାମି ଶକ୍ତିଧରଂ ଦେବ ବାକାରାୟ ନମୋ ନମଃ। ୟତ୍ର ତତ୍ର ସ୍ଥିତୋ ଦେବ ଯୋଗଗୈୟ ମହେଶ୍ୱର ଯୋଗାରୁ ସର୍ବଭୂତାନା ୟକାରାୟ ନମୋ ନମଃ। ଚାଲିଛି ଅଭିଷେକ, କ୍ଷୀର ଢାଳୁଛି ଲିଙ୍ଗ ଉପରେ, ପାଣି ଢାଳୁଛି, ବାପା ମାଙ୍କୁ କହିଛି ତମେ ଖାଲି କ୍ଷୀର ଆଉ ପାଣି ମୋତେ ଯୋଗା ବାହାରେ ଥାଇକି। ଏମାନେ ଯୋଗଉଛନ୍ତି ମନ୍ଦିର ଭିତରୁ, ଇଏ ପିଲା ଆଉ ବାହାରିବାର ନାହିଁ। ପାଣି ଢଳା ଚାଲିଛି, ପାଣି ଢଳା ଚାଲିଛି। ତା ସ୍ତ୍ରୀ ଯେଉଁ ଝିଅଟି, ଯେଉଁ ଝିଅଟିକୁ ମା ଲକ୍ଷ୍ମୀ ବର ଦେଇଥିଲେ ଅହ୍ୟ ହବ ବୋଲି, ସିଏ ଖାଲି ପାଣି ବୋହି ଆଣୁଛି। ବାପା ମା ମନ୍ଦିର ଭିତରକୁ ପାଣି ଖାଲି ପୁରେଇ ଦେଉଛନ୍ତି, କ୍ଷୀର ପୁରେଇ ଦେଉଛନ୍ତି, ଢଳା ଚାଲିଛି ପାଣି। ଚାଲିଛି ମନ୍ତ୍ର, ଓମ୍ ବାଶ୍ଚା ରେଡ଼େ ଧ୍ୱଜ ଧକ୍ ଧୃକ୍ ରୋଧିପତେ କୁଧ୍ରେଡମ୍ ଜଜାଣି ଗଣେ ରେଡ଼େ ଗୋ ରା ଡା ଉରୁ ରୁଡ଼ୁ ରମ୍ ସରମ୍ ଉରୁ ଚରମ୍ ଗୈବେ ଏକମ ଭ୍ରାରଡମ୍ ଓଡ଼ ବର୍ଣ୍ଣାନର କାସ୍ତି ଧୃକ୍ ଦତ୍ରାର୍ଧିନ ଛଛବ୍ୟ ଯସ୍ୟ ଦମ୍ବୁ ମଦମ୍ବୁ ଦାଳି ଗରଳମ୍ ଦେବାନୁ ଦେବ ମୁଢ଼। ଚାଲିଛି ପାଣି ଢଳା ଚାଲିଛି, କ୍ଷୀର ଢଳା ଚାଲିଛି। ଯମ ପଠେଇଲେ ତାଙ୍କ ଦୂତମାନଙ୍କୁ, ଯାଅ ଯାଅ, ତାର ଆଜି କାଳ ପୁରୁଛି, ଯାଅ ତାକୁ ନେଇ ଆସିବ ଯା। ଚିତ୍ରଗୁପ୍ତ ପାଞ୍ଜି ଦେଖିଦେଲା। ଦୂତମାନେ ଆସିଲେ ମନ୍ଦିର ବାହାରେ ଠିଆ ହେଲେ। ଆରେ ମନ୍ଦିର ଭିତରକୁ ତ ଯମଦୂତ ପଶିପାରିବେନି ନା, ଶିବ ମନ୍ଦିର ଭିତରକୁ, ସେ ବା କାଳଙ୍କ ଉପରେ ମହାକାଳ, ତାଙ୍କ ମନ୍ଦିରକୁ ପଶିପାରିବେନି। ଯମଦୂତ ବାହାରେ କିଛି ସମୟ ଅପେକ୍ଷା କଲେ, ପୁଣି ଫେରିଗଲେ। ଯାଇ କହିଲେ ଆଜ୍ଞା ହଉନି, ସେ ତ ମନ୍ଦିର ବାହାରକୁ ଆସୁନି, ଆଉ ଆମେ ଆଣିବୁ କେମିତି। ଯମ କହିଲେ ନାହିଁ ନାହିଁ ନାହିଁ, ମୁଁ ଯିବି ନିଜେ। ଯମ ଆସିଲେ ଚିତ୍ରଗୁପ୍ତ ହାତରୁ ପାଞ୍ଜିଟା କହିଲା ମୋତେ ଦିଅ ପାଞ୍ଜିଟା। ଯମ ନିଜେ ପାଞ୍ଜିଟାକୁ ଧରିଲେ, ଆସିଲେ ମନ୍ଦିର ବାହାରେ ଆସିକି ଠିଆ ହେଲେ। ମନ୍ଦିର ବାହାରେ ଠିଆ ହେଇ ଯେତେବେଳେ ଭିତରକୁ ଯାଆନ୍ତି ଯମ, ଅନେଇଦେଲେ ଶିବଙ୍କର ଅଭିଷେକ ଚାଲିଛି। ଚିନ୍ତା କଲେ ମୁଁ ଯଦି ବର୍ତ୍ତମାନ ନେଇଯିବି ମନ୍ତ୍ର ଖଣ୍ଡନ ହବ ନା, ଇଏ ତ ମନ୍ତ୍ର କେତେବେଳେ ଷ୍ଟପ୍ ମାନେ ବନ୍ଦ କରୁନି ନା, ଅନବରତ ମନ୍ତ୍ର ଚାଲିଛି ତାର, ସବୁବେଳେ ଚାଲିଛି ମନ୍ତ୍ର, କେତେବେଳେ ବନ୍ଦ ହଉନି। ଶଶିଲଂଚିତରଞ୍ଜିତ ସନ୍ନିକୁଟମ କଟିଲମ୍ବିତ ସୁନ୍ଦର କୃତପଟମ ସୁରସୈବଳିନୀ କୃତପୁଟ ଜଟମ ପ୍ରଣମାମି ଶିବମ ଶିବ କଳ୍ପତରୁ। ଚାଲିଛି ନା, କହିଲେ ମୁଁ କ'ଣ କରିବି। ଯମ ଫେରିଗଲେ କହିଲେ ନାହିଁ, ଏଗୁଡ଼ା କାମ ନୁହଁ, ମୋତେ ପାଞ୍ଜି ଦେଇଛ, ମୁଁ ଯାହାକୁ ଆଣିବା କଥା ଆଣିବା କଥା, ତମେ ମୋତେ ଠିକ୍ ସମୟରେ କିନ୍ତୁ ବନ୍ଦ କରିଦେଉଛ। ଫେରିଗଲେ ଯମ, ରାଗିକି ଯାଇ ଫେରି ଯାଇକି ରାଗିକି ଯମ ଯାଇକି ପହଞ୍ଚିଲେ ନାରାୟଣଙ୍କ ପାଖରେ। କହିଲେ ପ୍ରଭୁ ଇଏ କ'ଣ, ମୋତେ ପାଞ୍ଜି ଦେଇଛ, ଯାହାର କାଳ ପୁରିବ ମୁଁ ତାକୁ ଆଣିବି, ଆଉ ତମେ ଏଇଆ କରୁଛ। ପ୍ରଭୁ ଟିକେ ବାହାରକୁ ଆଇଲ, ଦୁଆର ମୁହଁରେ ଠିଆ ହେଇଛନ୍ତି ଯମ, ବୈକୁଣ୍ଠପୁର ଦୁଆର ମୁହଁରେ। ନାରାୟଣଙ୍କୁ ଖବର ଗଲା ଯେ ଯମ ବାହାରେ ଠିଆ ହେଇଛନ୍ତି। ନାରାୟଣ ଯେତେବେଳେ ବାହାରିଲେ ଆସିବା ପାଇଁ ଯମକୁ ଦେଖା କରିବାକୁ, ଲକ୍ଷ୍ମୀ ଡାକିଲେ, କହିଲେ ହେଇଟି ଶୁଣିଲ ନା କ'ଣ, ନା ଯାହାକୁ ଯାହା କଥା ବାବଦରେ, ଯାହା ବାବଦରେ କଥା ହେବାକୁ ତମେ ଯାଉଛ, ଏ ସେ ଝିଅଟିକୁ ପରା ମୁଁ ବର ଦେଇଛି, ସେ ଅହ୍ୟ ସୁଲକ୍ଷଣୀ ହେବ, ଆଉ ସେ ବାରଟା ଯଦି ବାର ବର୍ଷରେ ସିଏ ମରିଯାଏ, ମୋ କଥାଟା ମିଛ ହେବନି। ନାରାୟଣ କହିଲେ ହଉ ଦେଖିବା କ'ଣ ହେଉଛି, ସ୍ତ୍ରୀ କଥା ନା, କହିଲେ ହଉ ଦେଖିବା କ'ଣ ହେଉଛି, ରୁହ ମୁଁ ଯମ ପାଖରୁ ଆସେ, ମୁଁ କହୁଛି ତମକୁ। କହିଲେ ନାଇଁ ନାଇଁ, ତମେ ତା ଆୟୁଷ ବଢ଼େଇବ ନା, ଆଉ ସିଏ ଯଦି ମରିଯାଏ ମୋ କଥାଟା ଖଣ୍ଡନ ହେଇଯିବ। ନାରାୟଣ ବାହାରକୁ ଆସିଲେ, କହିଲେ କ'ଣ ହେଇଛି, ଯମ ପାଞ୍ଜିଟାକୁ ବଢ଼େଇଦେଲା, ପୋଥି ପାଞ୍ଜି ମାନେ ପୋଥି ଆଜ୍ଞା, ତାଳପତ୍ର ପୋଥି, ଏଇଟା ନିଅ ତମ ପୋଥି ତମେ ରଖ, ମୁଁ ଆଉ ଯମରେ ରହିବିନି, କାରଣ ମୁଁ ତ ଗଲାବେଳକୁ ଆଣିବାକୁ ସେ ଶିବ ମନ୍ଦିର ଭିତରୁ ବାହାରୁନି, ମୁଁ କ'ଣ କରିବି, ଅଭିଷେକ ଚାଲିଛି। ନାରାୟଣ କହିଲେ ଆଚ୍ଛା ଦେଖି, ସେ ପୋଥିଟା ଦେଲ ମୋତେ, ଦେଖିବା ତା ଆୟୁଷ ବାର ବର୍ଷଟି ନା, ଦେଖୁନାହାନ୍ତି ଆଜ୍ଞା। ନାରାୟଣ ଏମିତି ପୋଥିଟାକୁ ଦେଖିଲେ, ଯମର ନ ଦେଖିବା ହିସାବରେ, ଯମର ଅଜାଣତରେ ଯେଉଁ ବାର ଲେଖା ହେଇଥିଲା, ସ୍ତ୍ରୀ କହିଛନ୍ତି ନା ଇଆଡ଼େ, ଲକ୍ଷ୍ମୀ କହିଛନ୍ତି ତା ଆୟୁଷ ବଢ଼େଇବ,
ବାହାର କଡ଼ୁକୁ ଗୋଟେ ଏମିତି ନଖରେ ଗାଡ଼ି ଦେଲେ ଶୂନଟେ କରିଦେଲେ ନିଜେ ନାରାୟଣ କହିଲା ଆଚ୍ଛା ଜମ ତମକୁ ଟିକେ ଭୁଲ ଅଛି କି କହିଲା ନାଇଁ ତ ଆଜ୍ଞା ସେ ବାର ବର୍ଷ କହିଲା ଦେଖୁନା ଏଠି ତ ବାର ନାହିଁ ଜମ କହିଲା ନାହିଁ ଏଇଟା କାଇଁ 120 କହିଲା ଓହୋ ଶୂନଟାକୁ ମୁଁ ଦେଖିନି ବୋଧେ ଜମ କହିଲେ କହିଲା ହଁ ସେଇଆ ହେଇଛି ଆଉ କାଇଁ ତମେ ଯାଉଥିଲ ଯା ଯା ଫେରି ଯା ଯା ଫେରିଗଲେ ଦେଖନ୍ତୁ ଆଜ୍ଞା ମୁଁ କାହିଁକି ଏକଥା କହୁଛି ବଞ୍ଚିଲା 120 ବର୍ଷ ସଂସାର ଗଲା ଆଜ୍ଞା ସ୍ତ୍ରୀ କଥା ତ ସ୍ୱାମୀ ମାନିଲା ମୁଁ ଏକଥା କହୁନି ନାରାୟଣ ମାନିଲେ ସତ କଥା କ'ଣ ଜାଣିଛନ୍ତି ଯଦି କାୟ ମନ ବାକ୍ୟରେ ଈଶ୍ୱରଙ୍କର ପୂଜା କରାଯାଏ ସେ ଲୋକ ଯାହା ଚାହିଁବ ସେଇଆ ହେବ ହଁ କିନ୍ତୁ ମନବୃତ୍ତିଟା ସ୍ୱଚ୍ଛ ଥିବା ଦରକାର ଯଦି ମନବୃତ୍ତି ଠିକ୍ ଅଛି ନା ଆପଣ ଯେଉଁ ପୂଜା କରନ୍ତୁ ନିଶ୍ଚିତ ସଫଳତା ମିଳିବ ଯଦି ମନ ଭିତରେ ଗର୍ବ ଅଛି ଅହଙ୍କାର ଅଛି ଆପଣ ଯେଉଁ ପୂଜା କରନ୍ତୁ ସେ ପୂଜାରେ ସଫଳତା କେବେ ବି ପାଇବେ ନାହିଁ ତେଣୁ ସ୍ୱଚ୍ଛ ମନରେ ଈଶ୍ୱରଙ୍କର ଆରାଧନା କରନ୍ତୁ ସବୁ ସଫଳତା ମିଳିବ ଆଜି ତ ସମୟ ହେଇଯାଇଛି ଆଜି ପାଇଁ ସାଧୁବାଣୀ ଏତିକି ଏବେ ଆଜିର ଅନୁଚିନ୍ତା ହରଡ଼ ଡାଲି ସହିତ କେବେ ଦହି ଖାଆନ୍ତୁ ନାହିଁ ବ୍ଲଡ୍ ପ୍ରେସର ହାଇ ହେବାର ସମ୍ଭାବନା ଥାଏ ଏବଂ ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ ଏହା କ୍ଷତିକାରକ ଏକଥା ପାଳନ କଲେ ମଙ୍ଗଳ ହେବ ଆଜି ତ ସମୟ ହେଇଯାଇଛି ଆଜି ପାଇଁ ସାଧୁବାଣୀ ଏତିକି ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା ରହୁଛି ଗୁରୁ ଗୋବିନ୍ଦାୟ ନମଃ।